ସୋ ନମସ୍କାର, ମୁଁ ହେଉଛି doctor Debashish Patra. I am a pediatric rheumatologist and clinical ଇମ୍ୟୁନୋଲୋଜିରେ ମୁଁ ଦେଖେ ଛୁଆମାନଙ୍କର ରୋଗ, ଆଣ୍ଠୁଗଣ୍ଠୁ ଯନ୍ତ୍ରଣା ଆଉ ଅଟୋଇମ୍ୟୁନ୍ କଣ୍ଡିସନ୍ସ ମୁଁ ଦେଖେ। ତ ଆଜି ଆମେ ଡିସ୍କସ୍ କରୁଛୁ କାୱାସାକି ଡିଜିଜ୍। କାୱାସାକି ଡିଜିଜ୍ ପ୍ରଥମେ ଯେବେ ଗବେଷଣା ହେଲା 1960s ଆରାଉଣ୍ଡରେ, ତ ସେଇଟା କ୍ରନିକ୍, ସରି, ଆକ୍ୟୁଟ୍ ମ୍ୟୁକୋକ୍ୟୁଟାନିୟସ୍ ସିଣ୍ଡ୍ରୋମ୍ ଭାବେ ସେଇଟା ପବ୍ଲିଶ ହେଇଥିଲା। ତ ଯାହିଁରେ କ'ଣ ହୁଏ, ଛୁଆମାନଙ୍କୁ ମୋର୍ ଦେନ୍ 5 ଦିନର ଜ୍ୱର ରହେ, ତା ସହିତ ତାଙ୍କର ବେକରେ ମାନେ ଗଣ୍ଠି ମାନେ ଗାଟା ଗାଟା ରହିଯାଏ। ତ ସେଇଟାକୁ ଆମେ ଲିମ୍ଫାଡେନୋପାଥି କହୁ। ତା ସହିତ ଛୁଆମାନଙ୍କୁ ଜ୍ୱର ସହିତ ଲାଲ ଲାଲ କଲର୍ର ପ୍ୟାଚ୍ ଆସେ ଦେହରେ। ତା ସହିତ ସେମାନଙ୍କର ହାତ କିମ୍ବା ପାଦ ଫୁଲିଯାଏ। ଆଉ ଏ ଛୁଆମାନଙ୍କର ଯଦି ଆମେ ଇକୋ କରୁ, ଇକୋ କାର୍ଡ଼ିଓଗ୍ରାଫି, ମାନେ ଯଦି କେଉଁ ପେଡ଼ିଆଟ୍ରିକ୍ ଛୁଆମାନଙ୍କର କାର୍ଡ଼ିଓଲୋଜିଷ୍ଟ ପାଖକୁ ଆମେ ଯାଉ, ତ ସେମାନଙ୍କର ଯଦି ଆମେ ଇକୋ କରୁ, ତ ସେଇଠି ଦେଖାଯାଏ ଯେ ଯେଉଁ ନର୍ମାଲ ଭେସଲ୍ସ ଗୁଡ଼ାକ ଥାଏ, ଯେଉଁଟା ହାର୍ଟକୁ ସପ୍ଲାଏ କରେ, ସେ ଯାକ ଡାଇଲେଟ୍ ହେଇଯାଏ। ତ ଏଇଟା ହେଉଛି second most common cause of vasculitis in children. Vasculitis ହେଉଛି ମାନେ ବ୍ଲଡ୍ ଭେସଲ୍ର ଇନଫ୍ଲାମେସନ୍, ମାନେ ଆମର ଯେଉଁ ରକ୍ତ ଶିରା ପରିସ୍ରା, ବ୍ଲଡ୍ ଭେସଲ୍ସ ଗୁଡ଼ାକ ଅଛି, ସେ ଗୁଡ଼ାକର ଇନଫ୍ଲାମେସନ୍। ମାନେ ତ ସେଇଟା ଲାଗି ସେ ଯାକ ଡାଇଲେଟ୍ ହେଇଯାଏ। ତ ୟୁଜୁଆଲି ଏଇଟା ଦେଖାଯାଏ କି less than 1 year old, 1 to 5 year old ଭିତରେ ଏଇଟା ମୋଷ୍ଟ କମନ୍। ଯଦି ଲେସ୍ ଦେନ୍ 1 ଇୟର୍ ଓଲ୍ଡ ହେଲା, ଏଇଟା ବହୁତ ହି ଡେଞ୍ଜରସ୍। ଆଉ ୟୁଜୁଆଲି ପୁଅମାନଙ୍କୁ ୟୁଜୁଆଲି ହୁଏ ଆଉ ଏଇଟା ଏନି ଏଜ୍ ଗ୍ରୁପ୍ରେ ହେଇପାରେ। ଆଉ ଏଇଟା ହେଉଛି ୱାନ୍ ଅଫ୍ the cause କି ବହୁତ କମ୍ ବୟସ ଛୁଆମାନଙ୍କୁ ହାର୍ଟ ଆଟାକ୍ ହେଇଯାଏ ଭବିଷ୍ୟତରେ। ତ ଏ ଛୁଆମାନଙ୍କୁ ଯଦି ଟ୍ରିଟମେଣ୍ଟ ନ ହୁଏ, ତ ଦେଖାଯାଏ କି 15ରୁ 30 35 ବର୍ଷ ଭିତରେ ଏଇ ଛୁଆମାନଙ୍କୁ ବଡ଼ ହେବେ ଯେବେ, ସେମାନଙ୍କୁ ହାର୍ଟ ଆଟାକ୍ ହେଇଯାଏ। ତ ଏଇଟା ୟୁଜୁଆଲି ବହୁତ ଇଜିଲି ଡାଇଗ୍ନୋସେବଲ୍ ହେଇଯାଏ with the help of a pediatric cardiologist. Usually pediatrician ମାନେ ବହୁତ ଆଜିକାଲି ସତର୍କ ହେଇଗଲେଣି ଯେ ଜ୍ୱର 5 ଦିନରୁ ଅଧିକ ରହିଲା, ତ ଏଇ ସିମ୍ପଟମ୍ସ ଗୁଡ଼ାକ ରହିଲା, ସମସ୍ତେ ଇକୋ କରିଦିଅନ୍ତି ୱିଥ୍ ମାନେ ନର୍ମାଲ ବ୍ଲଡ୍ ଟେଷ୍ଟ ଗୁଡ଼ାକ। ଆର ଟ୍ରିଟମେଣ୍ଟ ଟିକେ ମହଙ୍ଗା ରହେ, ଯାହାକୁ କହନ୍ତି ଆଇଭିଆଇଜି ବୋଲି ଦିଅନ୍ତି। ତ ଏଇଟା ଦେବା ଦ୍ୱାରା ଦେଖାଯାଏ କି ସମ୍ପୂର୍ଣ୍ଣ ତ ହଠାତ୍ କିନା ମାନେ କରୋନା ମାନେ ଯେଉଁ କରୋନାରୀ, ମାନେ ଯେଉଁ ହାର୍ଟକୁ ସପ୍ଲାଏ କରୁଛି ବ୍ଲଡ୍ ଭେସଲ୍ ଗୁଡ଼ା, ଭଲ ହେଇଯାଏନି। ଟାଇମ୍ ଲାଗେ କିଛିଟା ଜିନିଷ। ତ ୱିଥ୍ ଟାଇମ୍ ଏଇଟା ଭଲ ହେଇଯାଏ। ଆଉ with new advances in treatment, ଆର ଇଣ୍ଟେନ୍ସିଫିକେସନ୍ ଯେଉଁ କହନ୍ତି, ମାନେ ବହୁତ ଗୁଡ଼ାଏ ନୂଆ ଡ୍ରଗ୍ସ ଆସିଲାଣି, ଯାହା ଲାଗି କି ଏ ଛୁଆମାନେ ନର୍ମାଲ ଲାଇଫ୍ ଲିଡ୍ କରିପାରନ୍ତି।